ନା ଆପଣଙ୍କର ଗୋଟେ ଭିଡ଼ିଓ ଆମେ ଦେଖୁଛୁ ଯେ ଭାଇରାଲ ହେଉଛି, ସେ ଆପଣ ଥାନା ଭିତରେ ଡ୍ରିଙ୍କସ କରୁଥିବାର ନାଇଁ ସେମିତି କିଛି, ଆମର ଅଥରିଟି ଅଛନ୍ତି, ଆସନ୍ତୁ ପଚାରିବେ ତାଙ୍କୁ କ'ଣ ହେଇଛି କ'ଣ ନାହିଁ। ସାର୍ ଅଛନ୍ତି, ଆସନ୍ତୁ ବସନ୍ତୁ ବସନ୍ତୁ ଆସନ୍ତୁ ଆସିଲେ କଥା। ଜାଣିଛନ୍ତି ମୋ ନାଁ ଭାବଗ୍ରହ ପୁରୀଡ଼ା, କ'ଣ ଅଛି କନେଷ୍ଟବଳ ଅଛି। ସେମିତି କିଛି ନାହିଁ, ଆପଣଙ୍କର ଅଥରିଟି ଆସନ୍ତୁ, ଆମ ସାର୍ ଆସିଲେ ଯାହା ପଚାରିବେ, ସାର୍ ଆସନ୍ତୁ, ସାର୍ଙ୍କୁ ଆସିଲେ ପଚାରିବେ କ'ଣ ହେଇଛି କ'ଣ ନାହିଁ। Thank you.